মৃত্যু ତୁମର ପ୍ରତ୍ୟେକ ଶିଷ୍ୟ ଆଜି ତୁମରି କୃପାରୁ ମୃତ୍ୟୁଞ୍ଜୟ। ଗୀତାର ବାଣୀ ଭଳି ତୁମର ଶକ୍ତିଶାଳୀ অভয়বাণী শান্ত তৃপ্ত হেবে শুনি এই জগতর সকল প্রাণী। অভয়বাণী অভয়বাণী অভয়বাণী। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣତି। ସମସ୍ତ ଭାଇ ଓ ମା'ମାନଙ୍କୁ ଜୟ ଗୁରୁ ପ୍ରଣାମ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଆଜି ଅଭୟବାଣୀର ଅଭୟ ମୂର୍ଚ୍ଛନା କାର୍ଯ୍ୟକ୍ରମରେ ଆମେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଶ୍ରୀହସ୍ତ ଲିଖିତ ପ୍ରଥମ ଖଣ୍ଡ ଅଭୟବାଣୀର 15 ନମ୍ବର ବାଣୀ ପାଠ କରିବାକୁ ଯାଉଛେ। ବଶ୍ୟ ଯିଏ ତୁମର ତାଙ୍କର ଭଲ ପାଇବା ଆକାଂକ୍ଷା କର। ଆଉ କେତେ ଦିନ ଏ ଖେଳ ଶେଷ ହେଲେ ହିଁ ନିତ୍ୟଧାମକୁ ଯାଇ ନିତ୍ୟ ପରିଜନଙ୍କ ସଙ୍ଗରେ ମିଳିତ ହେବ। ସେହି ଦିନର ପ୍ରତୀକ୍ଷା କର। ଆଉ ମା ରବରେ ଦେହ ଗେହ ଧନ ଜନ ପ୍ରଭୃତି ସଂସାରର ମୋହ ଦୂର କର। ଜୟ ଗୁରୁ। ଏହି ବାଣୀ ମାଧ୍ୟମରେ ଠାକୁର କହୁଛନ୍ତି ଯେ ଆମମାନେ ଏଇ ଯେଉଁ ସଂସାରକୁ ଆସିଛେ, ଏ ସଂସାରର ଖେଳ ଦିନେ ନା ଦିନେ ଆମକୁ ସାରିକି ଯିବାକୁ ପଡ଼ିବ। ଏ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ସେଇ ଦିନ ଯେ କେଉଁ ଦିନ ତାହା ଆମକୁ ଜଣା ନାହିଁ। ତେଣୁ ଗୋଟେ ସାଧାରଣ କଥାରେ ଆମେ ଯଦି ଭାବିବା ଯେ ଆମର ମୃତ୍ୟୁ କେଉଁ ଦିନ ଆମେ ଜାଣିନେ, କିନ୍ତୁ ଗୋଟିଏ ଦିନ ବିତି ଯାଉଛି ତା ପରଦିନ ହେଉଛି। ସେ ମୃତ୍ୟୁର ସନ୍ନିକଟ ଆମର ଗୋଟିଏ ଦିନ କମିଯାଉଛି ଆମର ଆୟୁଷ। ଏ କଥା ଆମେ କେବେ ଭାବିନି। ଯଦି ଏଇ କଥା ଭାବିବା ବି ତାହେଲେ ସବୁବେଳେ ଠାକୁରଙ୍କ କଥା ଚିନ୍ତନ କରିବାକୁ ପଡ଼ିବ ନା କେତେବେଳେ ମୋର ମୃତ୍ୟୁ ହେଇଯିବ। ତେଣୁ ସେଇ କଥା ଠାକୁର କହୁଛନ୍ତି ଦେହ ଗେହ ଧନ ଜନ ପ୍ରଭୃତି ସଂସାରର ମୋହ ଦୂର କର। ତେଣୁ ବଞ୍ଚିଥାଉ ତ ମରିବା, ଅର୍ଥାତ୍ ଆମେ ସବୁଥିରେ ଥିବା, ସବୁଥିରେ ଲିପ୍ତ ରହିବା। ଦେହ ଆମ ଶରୀର ପ୍ରତି ଧ୍ୟାନ ଦେଉଛୁ, ଯେ ଧ୍ୟାନ ନଦେଲେ ହେବନି। ଆଜି ରୋଗାଗ୍ରସ୍ତ ଆମେ ହେଇପଡ଼ିବା, ଠାକୁରଙ୍କ ସେବା କେମିତି କରିବା? ତାକୁ ଧ୍ୟାନ ଦେବା। ଗେହ ମାନେ ଆମର ଘର ଆଉ ପରିବାରର କାର୍ଯ୍ୟ, ସେଗୁଡ଼ା ସବୁ। ଆଉ ଧନ ଜନ ଏଇଟା ସ୍ୱାଭାବିକ, ସମସ୍ତେ ବୁଝିପାରୁଥିବେ। ତେଣୁ ଧନ ଜନ ଏସବୁ ପ୍ରତି ଆମର ଯେମିତି ମୋହ ନ ରହିବ, ଆମେ ସବୁବେଳେ ଯେମିତି ଠାକୁରଙ୍କର କାର୍ଯ୍ୟରେ ଲିପ୍ତ ରହିଲେ କ'ଣ ହେବ ନା ସେଇ କଥା ଠାକୁର କହୁଛନ୍ତି ଯେ ଏଇ ଖେଳ ଶେଷ ହେଲେ ହିଁ ନିତ୍ୟଧାମକୁ ଯାଇ ନିତ୍ୟ ପରିଜନଙ୍କ ସଙ୍ଗରେ ମିଳିତ ହେବା। ତେଣୁ ଏଇ ଯେଉଁ ଠାକୁର ଯେଉଁ କଥା କହିଲେ ଯେ ଆମର ଏଇ ଖେଳ ସରିଗଲେ ଆମେ ଯାଇକି ତାଙ୍କ ପାଖରେ ମିଳିତ ହେବା ବା ତାଙ୍କ ଶ୍ରୀଚରଣରେ ଆମର ଆତ୍ମାର ଲୀନ ହେବ। ଏ କେମିତି ହେବ? ସଂସାର ଭିତରେ ତ ରହିକି ଆମେ ସବୁବେଳେ ସଂସାର ଚିନ୍ତା ଭିତରେ ସବୁବେଳେ ରହିଲେ। ଆଜି କାମ ହେଲା, କାଲି ସେ କାମ ହେଲା, ଏଇଟା କେମିତି ହେବ, ସେଇଟା କେମିତି ହେବ, ଏଇ ଭାବନାରେ ଆମେ ରହିଲେ। ସେ ଭାବନାଟା କେମିତି ଆମର ଆସିବ? ସେଥିପାଇଁ ଠାକୁର କହିଛନ୍ତି ଯେପରି ଗୋଟେ ତଳପାଇ କୀଟ ଭ୍ରମର ବିଶେଷ ନିରନ୍ତର ପରିଚିନ୍ତନ ଦ୍ୱାରା ପୂର୍ବ ରୂପ ପରିଗ୍ରହ କରି ତତ୍ସ୍ୱରୂପ ପ୍ରାପ୍ତ ହୁଏ, ଠିକ୍ ସେହିପରି ଭାବାଶ୍ରିତ ଭକ୍ତ ମଧ୍ୟ ନିୟତ ଶ୍ରୀଗୁରୁଦେବଙ୍କର ସ୍ୱରୂପ ଚିନ୍ତା କରି ପ୍ରେମ ସେବା ଉପଯୋଗୀ ମନମୋହଦେହ ଲାଭ କରିଥାନ୍ତି। ଏଥିରେ ମହିମା ଜ୍ଞାନ ନଥାଏ। ଠାକୁର କହୁଛନ୍ତି ମୁଁ ନିତ୍ୟ ଲୋକର ନିତ୍ୟ ପୁରୁଷ, ଆଉ ତୁମେମାନେ ମୋର ନିତ୍ୟ ସଙ୍ଗୀ ବା ପାର୍ଶ୍ୱଦ। ଏଇ ଭାବରେ ବିଭୋର ହୋଇ ଆମେ ରହିବା ଯେ ଆମେ ଠାକୁର ନିତ୍ୟ ଲୋକର ନିତ୍ୟ ପୁରୁଷ, ଆମେ ତାଙ୍କର ସଙ୍ଗୀ ବା ତାଙ୍କ ଲୀଳା ସହଚର। ତେଣୁ ଏଇ ଯେଉଁ ସ୍ଥୂଳ ତ ଏଇ ଯେଉଁ 2 ଦିନ ସଂସାର ଭିତରେ ଆମେ ଅଛେ, ଏଇ ସଂସାର ହେଉଛି ଅନିତ୍ୟ। ଆଉ ଏଠି ଆମେ ଅଭିନୟ କରିବାକୁ ଆସିଛେ। ଏଇ ଯେଉଁ ଅଭିନୟ ଶେଷ ହେଲେ ଆମେ ତାଙ୍କ ପାଖରେ ଲୀନ ହେବା, ତାଙ୍କ ପଦରେ ଲୀନ ହେବା। ଏଇ ଯେଉଁ କଥା କୁହାହେଇଛି, ଏଇ ଯେଉଁ କଥା କୁହାହେଲା ଯେ ତଳେ ପାଇ କୀଟ, ସେଇଟା କ'ଣ ନା ସେ କଥାଟା ହେଉଛି
ଯେ ଗୋଟାଏ ଭଅଁର କ'ଣ କରେ, ସେ ତାର ପିଲା ଜନ୍ମ କରିବାର ଶକ୍ତି ନାହିଁ। ସେ ଗୋଟେ ତୈଳ ପାଇଁ କୀଟ ବା ଛୋଟ କୀଟ ଟିକେ ଆଣିକି ଗୋଟେ ମାଟିର ଘର ତିଆରି କରେ। ସେ ମାଟିର ଘର ତିଆରି କରିକି ସେ ଭିତରେ ତାକୁ ରଖେ। ରଖିଲା ପରେ ଗୋଟାଏ ପଟ ବନ୍ଦ କରିଦିଏ, ଆଉ ଗୋଟାଏ ପଟ ବାଟ ରଖିଥାଏ। ସେ ଗୋଟାଏ ପଟରେ ସେ ତା ମୁହଁଟା ସେଇଠି ରଖିକି ସବୁବେଳେ ଭଁ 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 ଶବ୍ଦ କରେ। ଏମିତି ମାନେ ବହୁତ ଦିନ ଧରିକି ଏମିତି ଭଁ ଭଁ ଶବ୍ଦ କଲା ପରେ ସେ କୀଟଟା ପୁଣି ଭଅଁରରେ ପରିବର୍ତ୍ତନ ରୂପାନ୍ତରିତ ହୋଇଯାଏ। ସିଏ ବି ତାର ଯେତେବେଳେ ସେ ଜୀବନ୍ୟାସ ପାଏ, ନୂତନ ଜୀବନ ପାଏ, ସେତେବେଳେ ସିଏ ମଧ୍ୟ ଭଅଁର ଭଳି ହେଇଯାଏ ଆଉ ଭଅଁର ଭଳି ଆଚରଣ କରେ। ସିଏ ମଧ୍ୟ ସେ ଭଅଁର ଭଳି ଶବ୍ଦ କରେ। ଏଇ କହିବାର ଉଦ୍ଦେଶ୍ୟ ହେଉଛି ଠାକୁର ସେଇଥିପାଇଁ ଏ କଥା ଉଦାହରଣ ଦେଇଛନ୍ତି ଯେ ଆମେ ଯଦି ଏବେଠାରୁ ସେଇ କାର୍ଯ୍ୟ କରିଚାଲିବା, ଜୟଗୁରୁ ନାମ ଜପ କରି ଚାଲିବା, ନିରନ୍ତର ଜପ କରିବା, ତାଙ୍କ କଥାକୁ ମନନ କରିବା, ଯେତେବେଳେ ସ୍ଥିର ମନରେ ଆମେ ବସିଛେ ସେତେବେଳେ କିଛି ନା କିଛି ତାଙ୍କ କଥାକୁ ଭାବିବା। ଏଇ କଥାରେ ଯଦି ଆମେ ବ୍ୟସ୍ତ ହେଇ ରହିବା ସବୁବେଳେ ସଂସାର କାର୍ଯ୍ୟ କରିବା, କିନ୍ତୁ ତାକୁ ଆସ୍ତେ ଆସ୍ତେ ନିର୍ଲିପ୍ତ ହେବା ତା ଦେହରେ। ଯେତିକିଟା ଆବଶ୍ୟକତା ଅଛି ସେ କାର୍ଯ୍ୟ କରିଦେଲେ ସେ କାମ ସରିଲା। ଆମେ କ'ଣ କରୁ, ମୋର ଟାଙ୍ଗିରୁ କଟକ ଯିବାର ଅଛି, ବସ୍ରେ ବସିଛି, ମୁଁ ଭାବୁଛି କଟକ ଗଲେ କ'ଣ କରିବି, ଏଇଟା କିଣିବି, ସେଇଟା କିଣିବି, ସେ ବଜାରକୁ ପଳେଇବି, ସେଠିକି ଆସିବି, ସେଇ ଜିନିଷଟା କିଣି ଆଣିବି। କିଛି ଆବଶ୍ୟକତା ନାହିଁ ସେତେବେଳେ, କାହିଁକିନା ଏଇଟା ସାଧାରଣ ଲୋକର କାର୍ଯ୍ୟ। ଆମେ ଯଦି ସେତେବେଳେ ଚିନ୍ତା କରିବା ଏଇନା ତ ମୋର କିଛି କାମ ନାହିଁ, ମୁଁ ବସ୍ରେ ବସିଛି ବା ଠିଆ ହେଇଛି, ମୋର ସେଠି ମୋର ମନେ ମନେ ଜୟଗୁରୁ ଜପ କଲି, ଠାକୁରଙ୍କ କଥା ଭାବିଲି, ଠାକୁରଙ୍କ ଲୀଳା କଥା ଭାବିଲି, ତାହେଲେ କ'ଣ ହେବ ନା ମନଟା ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇକି ଯେଉଁ କଥା ଠାକୁର କହୁଛନ୍ତି ଯେଉଁ ଭାବମୟ ମନ ସୃଷ୍ଟି ହେବ, ଦେହ ସୃଷ୍ଟି ହେବ, ସେଇଟା ହେବ। ତେଣୁ ସମସ୍ତେ ଭାଇ ଓ ମା' ମାନେ ଆମେ ସମସ୍ତେ ଚେଷ୍ଟା କରିବା ଏଇ ସାଧନାରେ ଆମେ ରତ ରହିବା। ଆଉ ଗୋଟେ କଥା ଠାକୁର କହୁଛନ୍ତି, ଏଇ ଖେଳ ଶେଷ ହେଲେ ହିଁ ନିତ୍ୟ ଧାମକୁ ଯାଇ ନିତ୍ୟ ପରିଷଦ ସାଙ୍ଗରେ ମିଳିତ ହେବା। ସେଇ ଉଦ୍ଦେଶ୍ୟରେ ଠାକୁର କହିଲେ ଯେ ଯେଉଁଦିନ ଏ ଖେଳଟା ଆମର ଶେଷ ହେବ ସେଦିନ କେମିତି ଆମେ ତାଙ୍କର ସ୍ୱରୂପ ଲାଭ କରିବା, ତାଙ୍କୁ ପାଇବା। ସେଇ ଉଦାହରଣ ଗୋଟେ ଠାକୁର ଦେଇ କହୁଛନ୍ତି ଯେ ଯଦି କାହାକୁ ବାଘ ଧରେ, ସେ ବାଘର ଭୀଷଣକାୟ ସ୍ୱରୂପଟାକୁ ମନେ ମନେ ଚିନ୍ତା କରିବା ଯୋଗୁଁ ବାଘ ହୋଇଯାଏ। ମାନେ ଯଦି ଆମେ କୌଣସି ବାଘ ହାବୁଡ଼ରେ ପଡ଼ିକିରି ବାଘ ଆମକୁ ଆକ୍ରମଣ କରିବାକୁ ଆସେ, ଆମେ ସେଇ ବାଘକୁ ଲକ୍ଷ୍ୟ କରିକିରି ଆମ ସ୍ୱରୂପଟା ବା ଆମର ମନୋଭାବଟା ସେ ବାଘ ଭଳିଆ ହେଇଯାଏ। ତାର ଯେଉଁ ରୂପଟା ଆମ ଭିତରେ ପୁରା ଆମକୁ ମାଡ଼ି ବସେ ଆମ ମନ ଭିତରେ। ବାଘର ସ୍ୱରୂପଟା ଆମେ ଯେତେବେଳେ ଚିନ୍ତା କରୁ, ବାଘଟାକୁ ଆମେ ମନେ ମନେ ଭାବୁ, ଠାକୁର କହୁଛନ୍ତି ତମର ଯେତେବେଳେ ଆତ୍ମାଟା ବାହାରିଯିବ, ତମର ସେ ବାଘମୟ ହେଇଯାଇ ତମ ମନଟା, ତେଣୁ ତମ ବାଘ ଶରୀର ପ୍ରାପ୍ତ ହେବ। ସେଇ ଉଦ୍ଦେଶ୍ୟରେ କୁହାହେଉଛି, ଠାକୁର କହୁଛନ୍ତି ଯଦି ଠାକୁରଙ୍କ ମୂର୍ତ୍ତି ଚିନ୍ତା କର, ସେହିପରି ଯଦି ଆମର ସେଇ ମୃତ୍ୟୁ ସମୟରେ ଆମେ ଯଦି ସେଇ କଥାଟା ମନେ ପକାଇବା ଯେ ଆମେ ଠାକୁରଙ୍କର ପାର୍ଶ୍ୱଦ, ତେଣୁ ମୋର ବୋଧେ ଶେଷ ସମୟ ହୋଇ ଆସିଲାଣି, ମୁଁ ଠାକୁରଙ୍କୁ ଧ୍ୟାନ କରେ, ଜପ କରେ। ଯଦି ଠାକୁରଙ୍କ ମୂର୍ତ୍ତି ଚିନ୍ତା କରିବା, ତେବେ ମୃତ୍ୟୁ ପରେ ଠାକୁରଙ୍କ ସ୍ୱରୂପ ଲାଭ କରିବା। ଆଉ ଆମେମାନେ ସର୍ବଦା ଭାବିବା ଯେ ତାଙ୍କର ଅଜ୍ଞାତ ଜ୍ଞାନ ରାଶି ଆମମାନଙ୍କର ଅଧିଗତ ହୋଇଛି, ଆମେ ତାଙ୍କ ଚିନ୍ତାରେ ସବୁବେଳେ ବୁଡ଼ି ରହିବା। ଏଇ ଦୃଢ଼ ବିଶ୍ୱାସ ଆମର ଯଦି ରହିବ ଯେ ଠାକୁର ସେଇ ଶେଷ ଦିନରେ ଆମକୁ ଆସି ଦେଖାଦେବେ ଆଉ ଆମକୁ ସେ ତାଙ୍କ ହାତରେ ତୋଳି ନେଇ ତାଙ୍କ ପାଖରେ ଆଶ୍ରୟ ଦେବେ, ତାହେଲେ ଆମର ଜୀବନ ଧନ୍ୟ ହେବ। ଆମେ ଏଇ ବାଣୀର ମର୍ମାର୍ଥ ବୁଝି ନିଜକୁ ଯେପରି ଆଜିଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ କରି ଆଗେଇ ଚାଲିବା, ସେତିକି ଯଦି ଆମେ କରିପାରିବା, ତାହେଲେ ଆମେ ଠାକୁର ଦେଇଥିବା ନିର୍ଦ୍ଦେଶ ବା ଆଦେଶ ବା ତାଙ୍କ କାର୍ଯ୍ୟର ଆମେ ଲୀଳା ସହାୟକ ହୋଇପାରିବା। ଜୟ ଗୁରୁ, ଜୟ ଗୁରୁ।